ପ୍ରଥମ ପ୍ରଶ୍ନ ଥିଲା ଯେ ସମ୍ଭାବ୍ୟ ଉତ୍ତରଟି ଲେଖ, ସେଥିରେ ରହିଛି ପ୍ରଥମ ପ୍ରଶ୍ନ ପୁଣି କମ୍ବାଇନ୍ ହେଉଛି ଧାନ କାଟିବା, ତେବେ ଉଇନୋଇଂ କ'ଣ? ନା ଉତ୍ତର ହେବ ମଞ୍ଜି ସଂଗ୍ରହ। ସିନ୍ ନମ୍ବର ରହିଛି 240 ହେଉଛି ଏକ ତୃଣକମାରୀର ନାମ, ତେବେ ପଟାସ ଏକ କ'ଣ? ବହିରେ ଦେଇଛି ଦେଖିବ ରାସାୟନିକ ସାରର ଉଦାହରଣରେ ପଟାସ ହେଉଛି ଏକ ପ୍ରକାର ରାସାୟନିକ ସାର। ଡି ନମ୍ବର ରହିଛି ତେଣ୍ଡା ହେଉଛି ଜଳସେଚନର ପୁରାତନ ପଦ୍ଧତି, ବୁନ୍ଦା ପଦ୍ଧତି ତେବେ କ'ଣ? ସହଜ ଯେ ଏଇଟା ହେଉଛି ଜଳସେଚନର ନୂତନ ପଦ୍ଧତି, ବୁନ୍ଦା ପଦ୍ଧତି, ସ୍ପ୍ରିଙ୍କ୍ଲର୍ ପଦ୍ଧତି ଏଗୁଡ଼ିକ ଜଳସେଚନର ନୂଆ ପଦ୍ଧତି। ଇ ନମ୍ବର ରହିଛି ଲଙ୍ଗଳର ଲମ୍ବା ଅଂଶକୁ କୁହାଯାଏ ଇସ, ତେବେ ଏହାର ଯେଉଁ ହାତରେ ଧରାଯାଏ ସେହି ଅଂଶକୁ କ'ଣ କୁହାଯାଏ? ଏହାକୁ କୁହାଯାଏ କଣ୍ଟି। ଶେଷରେ ରହିଥିଲା ମକା ହେଉଛି ଖରିଫ ଫସଲ, ବୁଟଟି ରବି ଫସଲ ଅଟେ। ଦୁଇ ନମ୍ବର ଅଛି ଶୂନ୍ୟ ସ୍ଥାନ ପୂରଣ କର, ପ୍ରଥମ ରହିଛି ଜିଆ ଓ ଅଣୁଜୀବ ମୃତ୍ତିକାର ଡେସ୍ ବୃଦ୍ଧି କରନ୍ତି, ଉତ୍ତର ହେବ ହ୍ୟୁମସ୍। ନେକ୍ସଟ ଥିଲା ରାସାୟନିକ ସାର ଏକ ଡେସ୍ ଲବଣ ଅଜୈବିକ ଲବଣ। ସି ନମ୍ବର ରହିଛି ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଡେସ୍ କହନ୍ତି, ତାହାକୁ ଖତ ଓ ସାର କହନ୍ତି। ଖତ ଓ ସାରକୁ ଏକ୍ସଟ୍ରା ଦିଆଯାଏ ଖାଦ୍ୟ ସହିତ, ମାନେ ଜଳ ସହିତ ଖତ ସାର ଦିଆଯାଏ। ଡି ରହିଥିଲା ଯେ ଡେସ୍ ଏକ ତୃଣକୁମାରୀ, 240 ହେଉଛି ଏକ ତୃଣକୁମାରୀ। ଇ ନମ୍ବର ରହିଛି ଡେସ୍ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ, ରାସାୟନିକ ସାର, ରାସାୟନିକ ସାର ହେଉଛି ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ତିନି ନମ୍ବର ଦେଇଛି ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଲେଖ, ପ୍ରଥମେ କ'ଣ ରହିଛି ଯେ ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ, ଉତ୍ତର ହେଉଛି ରାଇଜୋବିୟମ। ରାଇଜୋବିୟମ ଅଣୁଜୀବଟି ମାଟିରେ ଥିବା ଯବକ୍ଷାରଜାନକୁ କ'ଣ କରୁଛି? ସେ ବିବନ୍ଧନ କରୁଛି। ତାପରେ ରହିଥିଲା ତୃଣକ କ'ଣ? ତୃଣକ ହେଉଛି ଚାଷ ଜମିରେ ବା କ୍ଷେତରେ ଶସ୍ୟ ସହ ଯେଉଁ ଶସ୍ୟ ସହିତ ଯେଉଁ ଅନ୍ୟ ଅନାବନା ଗଛ ବଢ଼ିଥାଏ ତାହାକୁ କୁହାଯାଏ ତୃଣକ। ଧାନ ଗଛ ଥିବ, ଏହାର ମୂଳରେ ଦେଖିଥିବ ଛୋଟ ଛୋଟ ଗଛ ରହିଥିବ, ସେଗୁଡ଼ିକୁ ହିଁ କୁହାଯାଏ ତୃଣକ। ଏହାପରେ ରହିଥିଲା କୃଷି ପ୍ରଣାଳୀ କାହାକୁ କହନ୍ତି, କୃଷି ପ୍ରଣାଳୀ ହେଉଛି ଯେଉଁ ପଦ୍ଧତି ଦ୍ୱାରା ଶସ୍ୟ ଉତ୍ପାଦନ ହୋଇଥାଏ, ମାନେ ଶସ୍ୟ ଉତ୍ପାଦନ କରିବା ସମୟରେ ଯେଉଁ ଯେଉଁ ସବୁ କାର୍ଯ୍ୟ କରାଯାଇଥାଏ ତାହାକୁ କୃଷି ପ୍ରଣାଳୀ କୁହାଯାଏ। ମୃତ୍ତିକା ପ୍ରସ୍ତୁତି ହେଉ, ଖତ ସାର ପ୍ରୟୋଗ ହେଉ, ଜଳସେଚନ ହେଉ, ଶସ୍ୟ ଅମଳ ହେଉ, ଏହିସବୁ ପଦ୍ଧତି ଗୁଡ଼ିକ କ'ଣ? ଗୋଟିଏ ଗୋଟିଏ କୃଷି ପ୍ରଣାଳୀ, ଯେଉଁ ପଦ୍ଧତି ଦ୍ୱାରା ଶସ୍ୟ ଉତ୍ପାଦିତ ହୋଇଥାଏ ବା କୃଷି ସମୟରେ ଯେଉଁ କାର୍ଯ୍ୟଗୁଡ଼ିକ କରାଯାଇଥାଏ ତାହାକୁ ହିଁ କୃଷି ପ୍ରଣାଳୀ କୁହାଯାଏ। ଏହାପରେ ଡି ନମ୍ବର ରହିଛି ଯେ ଜଳସେଚନ କ'ଣ, ଉତ୍ତର ହେବ ଶସ୍ୟକୁ ଚାଷ ସମୟରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟବଧାନ ସଠିକ୍ ପରିମାଣ ବା ମାତ୍ରାରେ ଜଳ ଯୋଗାଇ ଦିଆଯାଏ ତାହାକୁ ଜଳସେଚନ କୁହାଯାଏ। ଠିକ୍ ସମୟରେ ଦେବ ଅର୍ଥାତ୍ ରାତିରେ ତ ଜଳ ଦେବନି ନା, ତମମାନେ ଦିନରେ ହିଁ ଠିକ୍ ସମୟରେ ଦେବ ଏବଂ ସଠିକ୍ ପରିମାଣରେ, ନା ଅଧିକ ନା ହିଁ କମ୍, ତ ସେହି ନିର୍ଦ୍ଦିଷ୍ଟ ବ୍ୟବଧାନରେ ଦେଉଥିବ ଏବଂ ସଠିକ୍ ପରିମାଣରେ ଜଳ ଯୋଗାଉଥିବ ଏହାକୁ କୁହାଯାଏ ଜଳସେଚନ।
यहाँ पर रही ई नंबर रही रबी और खरीफ फसल दुईट उदाहरण रबी उदाहरण हो बुट ओ मटर एवं खरीफ फसल उदाहरण हो कपा सोयाबीन मक्का यहपर लिखिपर जो मान उत्तर ठीक अच्छे से मानी गुड जो मान उत्तर केतगुड़िक भूल आई भेरी गुड भूल आसवा द्वारा तुम्हें निजे जापर जे तुमको क्यों क्यों नंबर व प्रसंग उपरे अधिक प्रैक्टिस आवश्यकता रही अच्छी।